ରାବଣଙ୍କ ଅଟ୍ଟହାସ୍ୟରେ ପ୍ରକମ୍ପିତ ହୋଇଉଠୁଛି ମଞ୍ଚ। ରାବଣ ରାଜର ତୃତୀୟ ସନ୍ଧ୍ୟାରେ ରାମ ବନବାସ ଓ ସୀତା ଚୋରି ଅନୁଷ୍ଠିତ ହୋଇଥିଲା। ଏହା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ବ୍ଲକ ଇଚ୍ଛାପୁରଠାରେ ଚାଲିଛି। ଗୋପବନ୍ଧୁ କ୍ଲବ ପକ୍ଷରୁ ଦୁର୍ଗା ପୂଜା ଉପଲକ୍ଷେ ରାବଣ ଦରବାର ଦୁଲକୁଛେ ମଞ୍ଚ। ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାର ଟ୍ରକ୍ ମାଲିକ ସଂଘର ସଭାପତି ମୃତ୍ୟୁଞ୍ଜୟ ମିଶ୍ର ଯୋଗ ଦେଇଥିବା ବେଳେ ବରିଷ୍ଠ ସାମ୍ବାଦିକ ପବିତ୍ର ମୋହନ ପାଣ୍ଡିଆ, ଡୁଙ୍ଗରିପାଲି ବ୍ଲକ ସାମ୍ବାଦିକ ସଂଘ ସମ୍ପାଦକ ମୁକେଶ କୁମାର ଭୋଇ, ସାମ୍ବାଦିକ ପ୍ରକାଶ ହାତୀ, ସାମ୍ବାଦିକ ସୁଦାମ ସାହୁ, ଉମାକାନ୍ତ ବାଗ ଏବଂ ମହାଦେବ ଗଡ଼ତିଆ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ଗୋପବନ୍ଧୁ କ୍ଲବର ସମସ୍ତ ସଭ୍ୟଙ୍କ ସହଯୋଗ ପ୍ରଶଂସନୀୟ ବୋଲି ଅତିଥିମାନେ ବକ୍ତବ୍ୟରେ କହିଥିଲେ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳରୁ ଆସିଥିବା ନିତାନ୍ତ ଡାନ୍ସ ଗ୍ରୁପର କଳାକାରମାନଙ୍କ ଦ୍ୱାରା ପରିବେଷିତ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶହ ଶହ ଦର୍ଶକ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନଭରି ଉପଭୋଗ କରିଥିଲେ। ଏଥିରେ ରାବଣ ଭୂମିକାରେ ବଲାଙ୍ଗୀର ଜିଲ୍ଲା ଇନ୍ସା ଗ୍ରାମର ଅକ୍ଷୟ କୁମାର ଭୋଇ ରାବଣ ଭୂମିକାରେ ଅଭିନୟ କରୁଥିବା ବେଳେ ମହାମନ୍ତ୍ରୀ ସଚିନ ମାଝୀ, ସେନାପତି କୈଳାସ ସେନାପତି ନାରଦ ଭୂମିକାରେ ଦିଲ୍ଲୀପ ବାରିକ ଅଭିନୟ କରୁଛନ୍ତି। ଚରଣ ବରିହା ମଞ୍ଚ ପରିଚାଳନା କରିଥିଲେ। କମିଟିର ସୁନାଦତ୍ତ ବେହେରା, ସୌଦା କୁଦେଇ, ବିଶ୍ୱରାନ ମନାହିରା, ଅଭିମନ୍ୟୁ ବରିହା, ତୀର୍ଥ ମଲ୍ଲିକ, ପ୍ରଦୀପ କୁଦେଇ ଅତିଥିମାନଙ୍କୁ ସମ୍ବୋଧିତ କରିଥିଲେ। आज सोनपुर जिला इच्छापुर ग्राम पंच दिवस रावण दरबार अनुष्ठित आज तृतीय दिन से माँ देवी दुर्गति नाशिनी माँ कात्यायी पूजा अवसर में मुझे अक्षय कुमार भाई रावण भूमिका अभिनय करुचे सोनपुर जिला इच्छापुर ग्राम लंका कटकी विश्वानंदन मुहि सृष्टिकर्ता ब्रह्मा प्रपुत्र जाति श्रेष्ठ नैष्टिक ब्राह्मण उच्च कुले जात राजाधिराज महाराज लंकापति रावण